ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ବୁଧବାର ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିଭାର। ତାମିଲନାଡୁ ଓ ପୁଡୁଚେରୀ ନିକଟ କରାକାଲ ଓ ମାଲ୍ଲାପୁରମ୍ ନିକଟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଏହି ସମୟରେ 120-130 କିଲୋମିଟର ବେଗରେ ପବନ ବହିବ। ତେବେ ଓଡ଼ିଶା ପ୍ରତି ନାହିଁ ବାତ୍ୟା ବିପଦ। ତେବେ ବାତ୍ୟା ପ୍ରଭାବିତ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧାରେ ବର୍ଷା ହେବ। अभी हमारा साइक्लोनिक स्टॉर्म जो निवार वो अभी सीवियर साइक्लोनिक स्टॉर्म है। आज सुबह 8:30 में इसका लोकेशन चेन्नई से साउथ साउथ ईस्ट 300 किलोमीटर दूर में है। 10.7 डिग्री नॉर्थ, 81.7 डिग्री ईस्ट। ये अभी फर्दर वेस्ट नॉर्थ वेस्ट और मूव करेगा। तमिलनाडु पुदुचेरी कोस्ट, कोराईकाल और महाबलीपुरम मामल्लपुरम अराउंड पुदुचेरी का पास में आज मिड नाइट अर्ली आवर्स में कोस्ट क्रॉस करने का चांसेस है। कोस्ट क्रॉस करने का टाइम में उसका 120-130 किलोमीटर, गस्टिंग में 145 किलोमीटर तक विंड स्पीड हो सकता है। इसका प्रभाव हमारा उड़ीसा में नहीं है, कोई डायरेक्ट इम्पैक्ट कोस्ट नहीं है। ଦୁଇ ଦିନ ପରେ ଖସିବ ପାରଦ, ବଢ଼ିବ ଶୀତ। ବୁଧବାର ଓ ଗୁରୁବାର ତାପମାତ୍ରା 1-2 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କିନ୍ତୁ ଏହାପରେ ଖସିବ ପାରଦ ଓ ବଢ଼ିବ ଜାଡ଼। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ କୋହଲା ରହିଛି, ଏପରିକି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଟେମ୍ପରେଚର ଅଗଲା ଦୁଇ ଦିନ ମେ ଟେମ୍ପରେଚର ଥୋଡ଼ା ସା ରାଇଜ କରେଗା। ଇଷ୍ଟର୍ଲି ୱିଣ୍ଡସ୍ କା ବଜସେ 2-3 ଡିଗ୍ରୀ ରାଇଜ କରନେ କା ଚାନ୍ସେସ ହେ। फिर दो दिन का बाद 28 से फिर टेम्परेचर ग्रेजुअली डिक्रीज करने का चांसेस है, 2-3 डिग्री फिर डिक्रीज करेगा। तो अभी 4-5 दिन में जो है टेम्परेचर पहले दो दिन नॉर्मल का आसपास ही रहेगा, नॉर्मल से स्लाइटली अब नॉर्मल कुछ जगह में रहेगा, बाकी में नॉर्मल का आसपास ही रहने का चांसेस है। बात्यार राज्य ऊपर सीधा प्रभाव पड़ेगा, तेणु मत्स्यजीवी कौन सतर्क सूचना नहीं। ଅନ୍ୟପଟେ 29ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।